ନିର୍ବାଚନ ସରିବାର ଗୋଟିଏ ବର୍ଷ ପୂର୍ତ୍ତି ଉପଲକ୍ଷେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ଆପାଲସ୍ୱାମୀ କାଡାକା ଆଜି ତାଙ୍କ ନିର୍ବାଚନ ମଣ୍ଡଳୀର ରିପୋର୍ଟ କାର୍ଡ଼ ପ୍ରଦାନ କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ପାନୀୟ ଜଳ ପ୍ରଦାନ କରିବା ସହିତ ପ୍ରତ୍ୟେକ ଅଞ୍ଚଳକୁ ଯାଇ ଲୋକମାନଙ୍କର ସମସ୍ତ ଅଭିଯୋଗ ଶୁଣିବା ସହିତ ତାର ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି ବୋଲି ପ୍ରକାଶ କରିଛନ୍ତି। ଆଜି ହୋଟେଲ ତେଜସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଜିଲ୍ଲାର ଉନ୍ନତି ତଥା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲୋକଙ୍କ ମୌଳିକ ସୁବିଧା ଅସୁବିଧାକୁ ବିଧାନସଭାରେ ଉପସ୍ଥାପନ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଦୁର୍ଗା ପଣ୍ଡା, ସୁନୀଲ ପଣ୍ଡା, ଚିନାରା କୃଷ୍ଣ, ଶଙ୍କର ଚିଲିକର, ଶଙ୍କର୍ଷଣ ମଙ୍ଗରାଜ ପ୍ରମୁଖ ମଞ୍ଚାସୀନ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ। ଏବଂ ଏହି ପ୍ରଶ୍ନ ରଖିଥିଲି, ଗଣଶିକ୍ଷା ବିଭାଗ ଉତ୍ତର ପରେ କିଛି ମାତ୍ରାରେ ଏହି ସମସ୍ୟାର ସମାଧାନ ହୋଇଛି। ଆଗକୁ ଏହି ପ୍ରକ୍ରିୟା ଜାରି ରହିବ। ଏବଂ ରାୟଗଡ଼ା ଡ୍ରପ୍ ଆଉଟ୍ରେ ପ୍ରଥମ ଥିଲା ଓଡ଼ିଶାର, ସେଥିପାଇଁ ଏବେ ମଧ୍ୟ ଆମେ ସେଇ ଡ୍ରପ୍ ଆଉଟ୍ ହାର କେମିତି କମିବ, ମୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ଯେକୌଣସି ଗଣମାଧ୍ୟମ, ଆମର ଜିଲ୍ଲା ପ୍ରଶାସନିକ ସଭା ସମିତିରେ ମଧ୍ୟ ମୁଁ ଉଠାଉଛି ରାୟଗଡ଼ାର ଡ୍ରପ୍ ଆଉଟ୍ ହାରଟା କେମିତି କମିବ। ସବୁବେଳେ ଆମର ଶିକ୍ଷା ବିଭାଗକୁ ଏବଂ ଡିଓକୁ, ଡିଡବ୍ଲ୍ୟୁକୁ ସବୁବେଳେ ଅନୁରୋଧ କରୁଛି, ଯଦି ଯେଉଁ ଛୁଆ ଯେଉଁ ସ୍କୁଲରେ ପାଠ ପଢ଼ିବା ପାଇଁ ଯାଉଛି ତାକୁ ସୁଯୋଗ, ଜିଲ୍ଲାରେ ଡ୍ରପ୍ ଆଉଟ୍ ହାରଟା କମିଯିବ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କାଶୀପୁର ଏବଂ ରାୟଗଡ଼ା ଠାରେ ସମ୍ପୂର୍ଣ୍ଣ ଭିତ୍ତିଭୂମି ସହ 2 ଗୋଟି ସ୍ୱାସ୍ଥ୍ୟ କେନ୍ଦ୍ର, 11ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଆମ୍ବୁଲାନ୍ସ ପାଇଁ ଦୃଷ୍ଟିହୀନ ଶିଶୁଙ୍କ ବାର୍ଷିକ 300 ଦିନ ଖାଦ୍ୟ ସହ ସମସ୍ତ ବ୍ୟବସ୍ଥା ସହ ଗୋଟିଏ ଛାତ୍ରାବାସର ଏବଂ ଶିକ୍ଷା ଭିତ୍ତିଭୂମି ନିର୍ମାଣ ପାଇଁ ଦାବି ରଖାଯାଇଛି। ସରକାର ଅତ୍ୟନ୍ତ ଗମ୍ଭୀରତା ସହ ଗ୍ରହଣ କରୁଛନ୍ତି। ବିଭାଗରେ ମୁଁ କୃଷି ମାନେ ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ବିଭାଗରେ ମଧ୍ୟ ମୁଁ ପ୍ରଶ୍ନ ଉଠେଇଛି। ଶୀତଳ ଭଣ୍ଡାର ପ୍ରତିଶ୍ରୁତି କଥା ଆପଣମାନଙ୍କୁ ଅଜଣା ନାହିଁ, ସମସ୍ତେ ତ ଆପଣମାନେ ଜାଣିଛନ୍ତି ରାୟଗଡ଼ାର ଶୀତଳ ଭଣ୍ଡାର କେଉଁ ଅବସ୍ଥାରେ ଅଛି, କେମିତି ଚାଲୁଛି ଏବଂ କେତେଥର ଆପଣମାନେ ଖବରକାଗଜରେ ମଧ୍ୟ ଲେଖିଛନ୍ତି, ତାହା ମୁଁ ଜାଣିଛି। ଗୋଟିଏ ଶୀତଳ ଭଣ୍ଡାର କଥା କହି କହି 2026 ବର୍ଷ ଚାଲିଗଲା, ଭଣ୍ଡାର ଏକ ପ୍ରସଙ୍ଗ ହୋଇ ରହିଗଲା।